ମୋ ପ୍ରେମ, ମୋ ଜୀବନ। ତୁମକୁ ଭଲ ପାଏ। ତୁମେ ପ୍ରକୃତରେ ମୋ ପାଇଁ ଜଣେ। ତୁମ ବିନା ଦିନଟି ସମ୍ପୂର୍ଣ୍ଣ ହେବ ନାହିଁ। ତୁମେ ମୋର ହସ, ମୋ ଲୁହ, ମୋ ହୃଦୟ, ମୋ ପ୍ରାଣ, ମୋ ପ୍ରେମ ଆଉ ମୋ ଜୀବନ। ତୁମେ ମୋର ସବୁକିଛି। ତୁମ ବିନା କେବେ ବି ରହିବାକୁ ଚାହେଁ ନାହିଁ। ମୁଁ ତୁମ ସହିତ ବୃଦ୍ଧ ହେବାକୁ ଚାହୁଁଛି। ବାସ୍ ଏତିକି।